ଦୃଶ୍ୟ ସତ୍ୟ କରିନ ସମର ପକ୍ଷ ମୋର ହୋଇଗଲା ଦାସ ସେବେଠାରୁ ଭାରତ ହେଉଛି ଆତୁର ଆଜ ତୁମ୍ଭମାନଙ୍କୁ ଗୋଟି ଗୋଟି କରି କରିବି ଭକ୍ଷଣ ମୋର ମେଣ୍ଟାଇବି କ୍ଷୁଧା ମାନେ କି ଉପାୟ କରିବା ଯେ ଆମ୍ଭେ ଯେବେ ପ୍ରଭୁଙ୍କୁ ନ ଦେବା ମାତା ଜାନକୀଙ୍କ ସନ୍ତାନ ତେବେ ରାଜା ସୁଗ୍ରୀବଙ୍କ ହସ୍ତରେ ନିଶ୍ଚିତ ହୋଇବ ମରଣ ଆଉ ମାତା ଭଲତି ଏବେ କି ବୁଦ୍ଧି କରିବା प्रभु श्री रामचंद्र कार्य हराइले प्राण आपण ताकरी भरी पक्षी होई कहउछी आमମାନଙ୍କୁ କରିବେ ଭକ୍ଷଣ ଜଟାୟୁ ତୁମର ଅବସାନ ଭାଇ କୁହ ବୀର ମାନେ ମୋର ଭାଇର ମୃତ୍ୟୁର ରହସ୍ୟ ଅପରମତ କି ଥରେ ଦେଶ ପାଟି ଥିଲା ରହି प्रभु श्री रामचंद्र कार्य लिप्त जेबे जानिब माता जानकीक संधान तेबे सागर जल कराओ स्नान तापरे निश्चित कहबे माता जानकीक वार्ता तेबे आस वीर माने अकिराज को नहीं सागर जल कराइबा स्नान रस होइले धरा धरी करी सपहा दिखुगे बिना